कौन कहिलु भोक नाइ अरे कौन पाई आज एत्ते बड़ खुशी रे दिन आमे आज तो बाघर फाइनल करि आसु आ सेई खुशी रे मु तो पई केते कोन रोसे करची चल खाइबु चल ओ अच्छा अच्छा बुझिली तू ताले बाहरे कोठी ज्योति संगरे खाई दे आसु नुहे सेया बोधे एबे आउ मा हाथ रंधा भलो लागिबनि ना एबे स्त्री जहा कहिबो सेया हेडी देख म पुओटार मोर बाघर है पुओ मोर के हाथ रु खसी गला आज गोटे दिन तुम जो सब गुण देखी सारे ना आसु थैंक गॉड आम बाघर है कि मु तुम सागर कौन से प्रकार संपर्क डरे बांधी तो सत कह मु तो मरी जाए था दिन भीतर तम सागर भी से बहुत भल लगे कि आसु तु चली आसल भल है हाँ तो तू गोटे कथा कहीदे शुण बाहागर विषय सब कथा फाइनल कर दे पंडित माने ज्योति बापा मो सी केवल तिथि बार लग्न देखि खबर देदेले बस आम बाहर को आगे कथा हाँ बाहागर पाई तो तापर जोगाड़ जंत्र बहुत करिया पड़िबो तू किंतु गोटे काम करिबो तू किछि दिन एबे टिके चंचल चंचल घर को फेरिया आपात तो हाँ बाहागर पर्यंत आउ तापरे से तो बड़े शीघ्र आसीबो ना बाबा मु बाहाई पारिबिनी तो मुंड ठीक अच्छी तो तू होश अच्छु तो बाबा अरे ये तोर की पगला भी हाँ आम सेपटे तोर बाघर ठीक कर आसलु तू ए आसु ए बाबा बाघर टा गोटे खेल घर नुहे एटा गोटे कंडे बाघर है जे तू इन हाँ कर दबु आउ टिके पर तू ना कर दबु आसु अरे मु कोन कहू छी सुबुची ना बुझु तो हाँ बाबा मु बुझी पारु छी किंतु मु बाहाई पारिबि कौन पाई कौन हेला जे तू बाहा बापाई मना करू छु अड़ुआ सुता परीक्षा सब कॉम्प्लिकेटेड हे गेलानी मां आउ से ज्योति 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 कौन ए बाबा अरे अरे सकाळ पर्यंत परा तो से ज्योति के बहुत पसंद करथुलो एबे भी बहुत पसंद बाबा किंतु हम चिंताधारा बहुत अलग हम आइडियोलॉजी पूरा अलग से जहा भी था बाबा तू ए बाघर पई मना करि परिबुनी बुझिलु तोर से ओम सारे आउ से शिवानी मैडम तम दी जन को बाघर पई जोर दउछंती तू कौन चाहू तो चाकरी चली जाओ अरे से माने तो कहते बाहाघर सब खर्च से माने करिबे आ तू जदी एबे मना कर दबु आमे से मान को की जवाब दबु सेतिकी थाउ से पाद दीटा कहीं ये कष्ट दौच कहल टे बसी पड़ से पाद दीटा आराम पाऊ
ତମେ ଏମିତି ପାଦକୁ କଷ୍ଟ ଦେଲେ କଣ ଜ୍ୟୋତି ଶୀଘ୍ର ଫେରି ଆସିବ? ନାଇଁ ନାଇଁ, ହଁ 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 ହଁ, ଠିକ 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 ଠିକ, ତମେ ଯାହା କରୁଛ କର କର କର, ଠିକ ଠିକ। ଗଲେ ତମ ମହାରାଣୀ ଏତେ ଶୀଘ୍ର କଣ ପାଇଁ ଆସିଲ? ଆଉ ଟିକେ ବୁଲାବୁଲି କଲନି? ଘରକୁ ଫେରିବାର ତ ସମୟ ହେଇନି ନା? ଆଉ ଡର ଅଛି ନା ଭୟ ଅଛି ନା କାହାକୁ ଖାତିର ଅଛି? ଆରେ ଘରେ ଆସିକି ଅପେକ୍ଷା କଲେ କେତେ ନ କଲେ କେତେ, ସେଥିରେ ତୋର କଣ ଯାଉଛି ନା କଣ? କୁଆଡେ ଯାଇଥିଲୁ? ଏତେ ବେଳ ହେଲାଣି, ତୁ କୁଆଡେ ଯାଇଥିଲୁ? ହୋ ତୁଳସୀ, ସିଏ ଏବେ ଆସିଲା, ତାକୁ ଟିକେ ଆରାମରେ ବସିବାକୁ ଦିଅ। ଘରେ ପଶୁ ପଶୁ ତମେ ଆରମ୍ଭ କରିଦେଲ ନା? ତାହେଲେ ଆଉ କଣ କରିବି? ତାକୁ ପୂଜା କରିବି? ହଁ, ତା ଯୋଗୁଁ ତମେ ଆଜି କେତେ ଅପମାନ ପାଇଲ, ସେଗୁଡା କଣ ସାଙ୍ଗେ ସାଙ୍ଗେ ତମେ ଭୁଲିଗଲ? ହଉ ହେଲା ହେଲା, ତମେ ଟିକେ ଚୁପ ରହିଲ। ହଉ ମୁଁ ଚୁପ ରହୁଛି, ତମେ ପଚାର, ତମ ଝିଅକୁ ତମେ ପଚାର, କୁଆଡେ ଯାଇଥିଲେ ତାକୁ ଟିକେ ପଚାର। ହଉ ଶୁଣ, ତମେ ଏପଟୁ ଆଇଲ, ଏପଟୁ ଆସ, ଏଠି ଆରାମରେ ଟିକେ ବସ, ମୁଁ ପଚାରୁଛି ମୋ ଝିଅକୁ। ମାଲୁ ବସିଲୁ, ବସ। କଣ ହେଇଛି କିରେ ମା, ତୋର ଆଜି ଏତେ ଡେରି କାହିଁକି ହେଲା? ତୁ ତ ଜାଣିଛୁ ଆମ ଘରକୁ ଆସୁର ବାପା ମା ଆସୁଛନ୍ତି। ଦେଖ ଦେଖ ଝିଅ ଗୁଣକୁ ଦେଖ, ଜବାବ ବି ଦେଇପାରୁନି। ଓ ଆଚ୍ଛା, ବୁଝିଲି ବୁଝିଲି। କଣଟା ବୁଝିଲ? ଆରେ ସେ ହନୁମାନ ମନ୍ଦିର ଯାଇଥିଲା, ସେଇଥିପାଇଁ ତାର ଏତେ ଡେରି ହେଲା। ଦେଖୁନ ଦେଖୁନ, ତା ମୁଣ୍ଡରେ ହନୁମାନଙ୍କ ସିନ୍ଦୁର ଦେଖ। ବହୁତ ଭଲ କଥା ମା, ଏମିତି ବି ଆଜି ଦିନଟା ବହୁତ ଭଲ, ତୁ ହନୁମାନଙ୍କ ମନ୍ଦିରକୁ ଯାଇଥିଲୁ, ବହୁତ ଭଲ କଥା। ଏ ମା ଟିକେ ଆଙ୍କୁଲୁ, ଆଙ୍କର ଆଙ୍କର। ଆରେ ନାଇଁ ନାଇଁ, ମୁଁ କହିଦେବି ତତେ, ଆଙ୍କ ଆଙ୍କ ଆଙ୍କ। ଜାଣିଛୁ ଝିଅ, ଆଜି ନା ତୋ ବାହାଘରଟା ପୁରା ଫାଇନାଲ ହେଇଗଲା, ସେଇଥିପାଇଁ ପରା ମୁଁ ମିଠା କଲି। ଓହୋ, କଣ ପାଇଁ ସବୁବେଳେ ବାହାଘର ବାହାଘର କଥା ହଉଛ? ବାହାଘର ଛଡା ଆଉ କଣ କିଛି କଥା ନାହିଁ? ଏଇ ଏମିତି ଚିଡ଼ୁଛୁ କଣ ପାଇଁ? ଆଶୁଙ୍କ ବାପା ମା ଆସିଥିଲେ ବାହାଘର କଥା ଫାଇନାଲ କରିବା ପାଇଁ, ଆଉ ଆମେ ତତେ ସେଇ କଥା ହିଁ କହୁଛୁ। ହେଲେ ମା, ମୁଁ ତମକୁ ମନା କରିଥିଲି ନା, ମତେ ନ ପଚାରି ତମେ କେମିତି ବାହାଘର ଫାଇନାଲ କରିଦେଲ? ମତେ ଅପେକ୍ଷା ତ କରିପାରିଥାନ୍ତ ନା? ଏଇ ଦେଖ କେତେଟା ବାଜିଲାଣି, ଦେଖ ରାତି ଆସି ଗୋଟେ ବାଜିଲାଣି, ଆଉ ଏତେ ରାତି ଯେ ଆଶୁଙ୍କ ବାପା ମାଙ୍କୁ ମୁଁ ଘରେ ବସେଇକି ରଖିଥାନ୍ତି, ଆଉ କହିଥାନ୍ତି ଆପଣ ମାନେ ଟିକେ ବସିକି ଥାନ୍ତୁ, ମୋ ଝିଅ ଆସିଯାଉ, ତାପରେ ବାହାଘର କଥା ଫାଇନାଲ କରିବା, ଏଇଆ ତ? ଓହୋ ମା, ଏ ଜୀବନ ଭବିଷ୍ୟତର କଥା, ଆଉ ତମେ ଏଠି ଡ୍ରାମା କରୁଛ? ମତେ ଲାଗିଲା ଆଶୁଙ୍କ ବାପା ମା ଖାଲି କଥା ହବାକୁ ଆସୁଛନ୍ତି, ସେ ବାହାଘର କେମିତି ଫାଇନାଲ କରିପାରିବେ? ନା ମୁଁ ଏଠି ଥିଲି ନା ଆଶୁ ତ ସେଠି ଥିଲେ। ସଂସ୍କାରୀ ଲୋକଙ୍କ ଘରେ ବାହାଘର ଫାଇନାଲ କରିବା ଦାୟିତ୍ୱ ହଉଛି ବାପା ମାଙ୍କର, ଆଉ ତା ଛଡା ତୁ ତ ଆଶୁଙ୍କୁ ଜାଣିଛୁ, ତାଙ୍କ ସହିତ ବୁଲୁଛୁ, ତାଙ୍କ ସହିତ ମିଶିକି କାମ କରୁଛୁ, ଆଉ ଆମେ କଣ ତତେ କୋଉ ଅଜଣା ପୁଅ ସହିତ ବାହାଘର କରିଦଉଛୁ କି? ଆରେ ଏତେ ରାତି ଯେ ତୁ ବାହାରେ ବୁଲୁଛୁ, ଆଶୁଙ୍କ ବାପା ମାଙ୍କ ସାମ୍ନାରେ ତୁ ଆମ ନାକଟା ଆଜି ପୁରା କାଟିଦେଲୁ,
ଆଉ ତାପରେ ପୁଣି ତୁ ମୋ ଆଗରେ ମୁହଁ ହଲଉଛୁ, କଣ ଭାବୁଛୁ ତୁ ମତେ? ମା, ମୋ ପାଖରେ ତମର ଏସବୁ ଡ୍ରାମାର ମୋଟେ ବି ଉତ୍ତର ନାହିଁ। ମୋ ପାଖରେ ଖାଲି ଗୋଟେ ଉତ୍ତର ଅଛି ଯେ ମୁଁ ବାହା ହେବି, ବାସ। ଏଇ ତୁ ଇଏ କଣ କହୁଛୁ, ତୁ ବାହା ହବୁନି କଣ ପାଇଁ? ବାସ ହେବିନି। ତମେ ଖାଲି ଏତିକି ଜାଣିଥାଉ ଯେ ସେ ଆଶୁତୋଷ ଗୋଟେ ବହୁତ ବଡ ମିଛୁଆ ଆଉ ଗୋଟେ ଚାଲୁ ମଣିଷ। ମୋର ସେମିତି ଲୋକକୁ ମୋଟେ ବି ବାହା ହବାର ଇଚ୍ଛା ନାହିଁ, ବୁଝିଗଲ? କଣ ହେଇଛି ଆଶୁଙ୍କ ସହିତ? ତୋର କିଛି ରାଗ ରୁଷା ହେଇଛି, ଝଗଡ଼ା ହେଇଛି? ପଚାରୁଛ କଣ? ତା କଥାବାର୍ତ୍ତାରୁ ତମେ କଣ ଜାଣିପାରୁନ? ଏଇ ତୋର ଏଇ ଛୋଟ ମୋଟ ଝଗଡ଼ା ପାଇଁ ତୁ କଣ ଏତେ ବଡ ନିଷ୍ପତ୍ତି ନଉଛୁ? ଏଇ ତତେ କଣ ବାହାଘରଟା ଖେଳ ଘର ଲାଗିଛି ନା କଣ? ଶୁଣ, ଚୁପଚାପ କାଲି ସକାଳେ ଆଶୁଙ୍କ ସହିତ ତୁ କଥା ହବୁ। ଓ ହୋ ମା, ତମେ କିଛି ବି ବୁଝୁନ, ଆଶୁତୋଷ ଅଲଗା ପ୍ରକାର ଲୋକ, ପ୍ରଭୁ ରାମଚନ୍ଦ୍ରଙ୍କ ପରିକା ନୁହନ୍ତି। ତମେ କଣ ଆଶୁଙ୍କ ଭିତରେ କିଛି ଅଭାବ ଦେଖିଲ କି? ନା। ତମେ ନା କହିଲେ କଣ ହବ? ତମ ଝିଅର ନଖରାକୁ ଏବେ ସମ୍ଭାଳ। ଏତେ ସବୁ ହେଲା ପରେ, ତାଙ୍କ ସହିତ ବୁଲାବୁଲି କଲା ପରେ, ତାଙ୍କ ସହିତ ବାହାଘର ଫାଇନାଲ ହେଇସାରିଲା ପରେ କହୁଛି କଣ ନା ମୁଁ ବାହା ହେବିନି? ହଁ, ମୁଁ ବାହା ହେବିନି। କଣ ପାଇଁ ହବୁନି? ନ ହେଇ କଣ ବାପା ମାଙ୍କ ମୁଣ୍ଡକୁ ତୁ ତଳକୁ କରିବୁ? ମା, ମୁଁ କହିଲି ତ ବାହା ହେବି, ଶୁଣି ପାରୁନ? ଭଲ ପାଇପାରେ କଣ
ଏତେ ପାଗଳ ଆମେ ଥାଏ। I love you, I love you। ପାଗଳ କୁ ପରି ଭଲ ପାଏ ଭଲ ପାଏ ମୁଁ ତତେ। ବହୁତ ଭଲ ପାଏ ଭଲ ପାଏ ମୁଁ ତତେ। ମୋ ଭଲ ପାଏ ଭଲ ପାଇବା ଜନ୍ମ ଜନ୍ମ ଜନ୍ମର। ମୁଁ ଜଣେ ପଲିଟିସିଆନ, ରାତି ପାଇଲେ ଭାଷଣ ଦିଏ, ମୋ ଜନତା ମୋ ପାଇଁ ମୋ ପିଲା ସାଙ୍ଗରେ ସମାନ, ମୁଁ ତାଙ୍କର କେୟାର ନେବି, ତାଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ବୁଝିବି, ମୁଁ ତାଙ୍କର କେୟାର ନେଇଛି, ତାଙ୍କର ଭଲ ମନ୍ଦ ସୁଖ ଦୁଃଖ ବି ବୁଝିଛି। କିନ୍ତୁ ଆଜି ମୋ ପୁଅ ତୋର ଏ ଅବସ୍ଥା ପାଇଁ ତୋ ଡାଡି ଦାୟୀ ବେତା, ତୋ ଡାଡି ଦାୟୀ। ଗୋଟେ ବାପା ପାଇଁ, ଗୋଟେ ବାପା ପାଇଁ ଆଠ ବଡ଼ ଦୁଃଖର କଥା କ'ଣ ହେଇପାରୁଛି, ତାର ଏଡ଼େ ବଡ଼ ପୁଅ ଆଜି ଏ ଅବସ୍ଥାରେ ହସ୍ପିଟାଲ ବେଡ଼ରେ ଏମିତି ପଡ଼ିଛି, ଆଉ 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 ତାର ୟୁଜଲେସ୍ ଡ୍ୟାଡ୍, ତାର ୟୁଜଲେସ୍ ଡ୍ୟାଡ୍ ତା ପାଇଁ କିଛି ବି କରିପାରୁନି, କିଛି ବି କରିପାରୁନି, କାହିଁକି ନା ମୁଁ ଗୋଟେ ଡକ୍ଟର ହେଇପାରୁନି, ମୁଁ ଗୋଟେ ପଲିଟିସିଆନ ହେଇଛି, ପଲିଟିସିଆନ ମୁଁ ମାନୁଛି, ମୁଁ ମାନୁଛି, ମୁଁ ତୋ ସାଙ୍ଗରେ କେବେ ଠିକ ବ୍ୟବହାର ଦେଖେଇନି, ସବୁବେଳେ ତତେ ଗାଳି ଦେଇଛି, ତୋ ଉପରେ ରାଗିଛି, କିନ୍ତୁ କିନ୍ତୁ ଏସବୁ ତ ମୁଁ ତୋର ଭଲ ପାଇଁ କରିଛି ନା ବାବା, କୋ ବାପା କେବେ ତା ପିଲାର କେବେ ଖରାପ ଚିନ୍ତା କରିପାରେ କି, ନାହିଁ ନା ଏମିତିରେ ବି ତୁ ତ ମୁଁ
ମୋ ନିଜ ରକ୍ତରେ ତିଆରି ନା, ମୁଁ ତ ମା ସେତିକି ଚାହେଁ, ତୁ ସବୁବେଳେ ଭଲରେ ରହ, ଖୁସିରେ ରହ, ତୋ ଉପରକୁ କେବେ ବି କୌଣସି ବିପଦ ନ ଆସୁ, କିନ୍ତୁ ହଁ କହ, ହଁ ଠିକ୍ ଅଛି, ଆଉ ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି। ସରି ଡ୍ୟାଡ୍, ମୁଁ ଆପଣଙ୍କୁ ସବୁବେଳେ କଷ୍ଟ ଦେଉଛି ନା, ପୁଣି ଥରେ ମୁଁ ଏସବୁ ତାମସା କରି ଆପଣଙ୍କ ସମ୍ମାନ ନଷ୍ଟ କରିଦେଲି ନା।